ଆଉ ଏ ବ୍ଲଗ୍ଟା ମୁଁ ପ୍ରଥମ ଥର ପାଇଁ କରୁଛି। ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବେ। ଆଜି ଆମର ଗୋଟେ ଫାଇନାଲି ଗୋଟେ ଭୋଜି ହଉଛି। ଭୋଜିରେ ଅଦା ରସୁଣ ଛେଚା ହଉଛି, ପିଆଜ ଲଙ୍କା ଥୁଆ ହେଇକି ସବୁ କଟା ହବ। ଆଉ ଚାଲନ୍ତୁ ସେଠି ବୁଲି ଆସିବା। କଣ ଭୋଜି ଗୋଟେ ଚାଲିଛି ଆଉ ତ ରନ୍ଧା ହେଇଗଲାଣି ପାଖାପାଖି। ଆମର ଏଇଠି ତ ପୋଖରୀ ଖୋଳା ହଉଛି, ଆଉ ଏଠି ମେସିନ୍ ଏଇଠି ଦୁଇଟା ଚାଲିଛି। ପୋଖରୀ ଖୋଳା କମ୍ପ୍ଲିଟ୍ ବି ହେଇଗଲାଣି। ଏଇ ରୁମ୍ଟାରେ ଆମେ ରହୁଛୁ ଆଉ। କଣ ଚାଲିଛି, ଆଳୁ ହେଇଗଲାଣି, ତାକୁ କାଢ଼ିଦେବା। ଫାଇନାଲି ହଳଦୀ ପାଉଡ଼ର ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ ପଡ଼ିଲା, କାଶ୍ମୀରୀ ଚିଲି ପଡ଼ିଲା, ମିଟ୍ ମସଲା ପଡ଼ିଲା, ଚିକେନ୍ ମସଲା ପଡ଼ିଲା। ଭଲ ଲାଗିବ? ଗରମ ମସଲା ମସଲି ସବୁ ପଡ଼ିଗଲା, ଧନିଆ ପାଉଡ଼ର ବି ପଡ଼ିଲା, ମସଲା ରେଡ଼ି ଆଉ।